କେମିତି ଲାଗୁଛି ସମସ୍ତେ ଯାଉଛୁ ଘରକୁ ବସ ଯାଅ ବସ ଯାଅ ସମସ୍ତେ ବସ ଯାଅ ଥ୍ୟାଙ୍କ ୟୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଥ୍ୟାଙ୍କ ୟୁ ଗ୍ଲୋବାଲ ଫୋକସ ଥ୍ୟାଙ୍କ ୟୁ ଗ୍ଲୋବାଲ ଫୋକସ ଥ୍ୟାଙ୍କ ୟୁ ନବୀନ ବାବୁ ଥ୍ୟାଙ୍କ ୟୁ ଗ୍ଲୋବାଲ ଫୋକସ ଥ୍ୟାଙ୍କ ୟୁ ନବୀନ ସାର୍ ଥ୍ୟାଙ୍କ ୟୁ ସାର୍ ଠିକ ଅଛି ଚାଲ ଆମେ ବାହାରୁଛୁ ଏବେ ଲିଭିଭ୍ ପାଇଁ ଓକେ ଫଟୋ ନା ଭିଡ଼ିଓ ବନାଉଛୁ।